ଭୁବନେଶ୍ୱର ବ୍ଲକର ୱାର୍ଡ଼ ନମ୍ବର 10 ସୁରେନ୍ଦ୍ର ମହାନ୍ତିଙ୍କର ରାସ୍ତାର ସମସ୍ୟା ଥିଲା। ଭୋଟପଡ଼ା ଆଉ ପଳାଶୁଣୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ବହୁତ କଦର୍ଯ୍ୟ ଥିଲା, ଏବେ ତା'ର ଇମ୍ପାକ୍ଟ ହୋଇଯାଇଛି। ମୁଁ ଏ ଇୟାର ଇସ୍ୟୁ ଭିଡ଼ିଓ ଜୁଲାଇ ମାସରେ କରିଥିଲି ଏବଂ ତା'ର ଏବେ ଇମ୍ପାକ୍ଟ ହୋଇଯାଇଛି। ହଁ ମ୍ୟାଡ଼ାମ, ଏ ଯେଉଁ ପଳାଶୁଣୀ ଠାରୁ ଭୋଟପଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତାଟା କଦର୍ଯ୍ୟ ଅବସ୍ଥାରେ ଥିଲା, ସେଥିପାଇଁ ବହୁତ ମାନେ ସାଧାରଣ ଲୋକଙ୍କଠୁ ଆରମ୍ଭ କରିକି ସ୍କୁଲ ପିଲା, ଷ୍ଟେସନ ଯାଉଥିବା ଲୋକମାନେ ବିଭିନ୍ନ ଅସୁବିଧାରେ ପଡ଼ୁଥିଲେ। ମାନେ ଏମିତି ଆମେ, ମୋର ତ ଏଠି 15 ବର୍ଷ 17 ବର୍ଷ ହୋଇଗଲାଣି ରହିବା, ତେଣୁ ସାଇକେଲ ଖଣ୍ଡେ ଧରିକିରି ଆମେ ଏ ରାସ୍ତାରେ ଗଲାବେଳୁ ଭିଏସ୍ଏସ୍ ନଗର ପର୍ଯ୍ୟନ୍ତ ପହଞ୍ଚିବାକୁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏବଂ ତାପରେ ଯେଉଁମାନେ ହସ୍ପିଟାଲ ଯିବାକୁ ଟିକେ ଚାହୁଁଛନ୍ତି, କୌଣସି ସ୍ତ୍ରୀ ଲୋକ ଏମର୍ଜେନ୍ସି ପଡ଼ିଲେ ସେମାନେ ବି ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ୁଥିଲେ। ଏମିତିକି ସାଧାରଣ ଜନତା ସବୁବେଳେ ଏ ରାସ୍ତା ଉପରେ ମାନେ ବିରକ୍ତି ଭାବ ବି ପ୍ରକାଶ କରୁଥିଲେ ଯେ ଏ ପଳାଶୁଣୀ ଭୋଟପଡ଼ା ଏ ରାସ୍ତାଟା କ'ଣ ଏମିତି ହେଇକିରି ରହିଛି ବୋଲି। ଇମ୍ପାକ୍ଟ ପ୍ରୋସେସ୍ ଥିଲା, ପ୍ରଥମେ ଲୋକମାନଙ୍କ ସାଙ୍ଗରେ ବସି ମିଟିଂଟେ କରିଥିଲି। ମିଟିଂ ହେଲା ପରେ ସେମାନଙ୍କ ସହିତ ଆମେ ଯାଇଥିଲୁ ବିଏମ୍ସି। ବିଏମ୍ସିରେ ମେୟରଙ୍କୁ ଦେଖାଇଥିଲୁ, ରାସ୍ତାର ସମସ୍ୟା ଉପରେ ଆଲୋଚନା କରିଥିଲୁ। ଆଲୋଚନା ହେଲା ପରେ ସେ ରୋଡ଼ ଆଣ୍ଡ ଡ୍ରେନ୍ ଡିପାର୍ଟମେଣ୍ଟକୁ ଗୋଟେ ଚିଠିଟିଏ ଲେଖିଥିଲେ। ତ ତା'ର ଜଷ୍ଟ ମାସେ ପରେ ଯାଇ ଆସିଥିଲେ ଇନଭେଷ୍ଟିଗେସନରେ। ଇନଭେଷ୍ଟିଗେସନ୍ ହେଲା ପରେ କାମ ଆରମ୍ଭ ହୋଇଯାଇଥିଲା। ଲୋକ ଅସୁବିଧାରେ ପଡ଼ୁଥିଲେ, ସେଇଥି ଯୋଗୁଁ 3-4 କିଲୋମିଟର ବୁଲି ବୁଲି ଆସୁଥିଲେ। ବର୍ତ୍ତମାନ ଏବେ ରୋଡ଼ ହେଲାଠୁ ବହୁତ ସୁବିଧା ଅଛି, ଆଉ ସମସ୍ତେ ସୁବିଧାରେ ଯିବା ଆସିବା କରିପାରୁଛନ୍ତି। ଆଗରୁ ମେଡ଼ିକାଲର ବି ବହୁତ ପ୍ରୋବ୍ଲେମ୍ ଥିଲା, ଏବେ ଯିଏ ଯେଉଁ ସମୟରେ ଯେଉଁଟା ଇଚ୍ଛା କରୁଛନ୍ତି ସେ ରାସ୍ତାରେ ଯିବା ଆସିବା, ରାତି 12ଟା ନାହିଁ, ଗୋଟେ ନାହିଁ, 2ଟା ନାହିଁ, ସବୁ ସମୟରେ ଯିବା ଆସିବା କରିକି ସମସ୍ତେ ସୁବିଧାରେ। କିନ୍ତୁ ଆଜିକା ଦିନରେ ଯେଉଁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ନୂଆ ତିଆରି ହେଲା, ଏବଂ ଏବେ ଯାହା ରାସ୍ତାର ପରିସ୍ଥିତି ଅଛି ଏବେ ପୁରା ଠିକ୍ଠାକ୍ ଅଛି, ଏବଂ ସ୍କୁଲ ପିଲାମାନେ ଠିକ୍ସେ ସ୍କୁଲ ଯାଇପାରୁଛନ୍ତି, ଏବଂ ସମସ୍ତଙ୍କ କାର୍ଯ୍ୟ ସୁଚାରୁ ରୂପରେ ହୋଇପାରୁଛି। ଆଉ ଏଥିପାଇଁକା ଆମେ ସମ୍ପୂର୍ଣ୍ଣ ଭାବରେ ଧନ୍ୟବାଦ ଦେବୁ ଆମ ନିତୁ ଭଉଣୀଙ୍କୁ। ତା କାରଣ ହେଉଛି କ'ଣ ନା, ଆମମାନଙ୍କର ସହଯୋଗ ଆଉ ନିତୁ ଭଉଣୀଙ୍କର ଏଥିପାଇଁ ବହୁତ ପ୍ରଚେଷ୍ଟା ରହିଛି। ଆଉ ମୋର ଏଇ ଇମ୍ପାକ୍ଟ ପ୍ରୋସେସ୍ରେ ମେୟର ଜେଇ ଆଉ ରୋଡ଼ ଡିପାର୍ଟମେଣ୍ଟର ଯେଉଁ ଅଫିସର ଅଛନ୍ତି ଇଞ୍ଜିନିୟର, ସେ ମଧ୍ୟ ମୋତେ ସହଯୋଗ କରୁଛନ୍ତି, ଆଉ ସୁରୁଖୁରୁରେ ସେ କାମ ହୋଇଯାଇଛି। ମୁଁ ନିତୁ ଚାଖିଆ, ଗାଁ ପଟିଆ, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।